ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ। ସରଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରାଙ୍କ ବାରିପଦା ସୁନଗାଡ଼ିଆସ୍ଥିତ ବାସଭବନ ସହ ପୈତୃକ ବାସଭବନ ସରକାର୍ଯ୍ୟାଳୟ କଟକସ୍ଥିତ ସମ୍ପର୍କୀୟ ଘରେ ବିଭାଗ ପକ୍ଷରୁ ଚଢ଼ାଉ ଜାରି। ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ଏକାସଙ୍ଗେ ଚଢ଼ାଉ କରି ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।